ନମସ୍କାର ଏପର୍ଯ୍ୟନ୍ତ ଆମେ ଏକରୁ ନଅ ପର୍ଯ୍ୟନ୍ତ ସଂଖ୍ୟାଲିଖନ ବିଷୟରେ ଆଲୋଚନା କରିଥିଲେ ଏବେ ଆମେ ଭିଡ଼ିଓରେ କିପରି ଦଶ ଦଶ ଦଳ ବିଡ଼ା କରିବା ଏବଂ ସ୍ଥାନୀୟମାନଙ୍କୁ କିପରି ଶିକ୍ଷଣ କରିବା ସେ ବିଷୟରେ ଦେଖିବା ଏନ୍ସିଆର୍ଟି ଦ୍ୱାରା ସ୍ଥିର କରାଯାଇଥିବା ସ୍ଥାନୀୟମାନର ପ୍ରସଙ୍ଗଗୁଡ଼ିକୁ ଆସନ୍ତୁ ଜାଣିବା ଯେତେବେଳେ ଆମେ ଗଣିତର ମୌଳିକ ପ୍ରକ୍ରିୟାଗୁଡ଼ିକୁ କରିଥାଉ ସେତେବେଳେ ଦଶ ଆଧାର ବିଶିଷ୍ଟ ପଦ୍ଧତି ଜାଣିଥିବା ଆବଶ୍ୟକ ଏହି ଦଶ ଆଧାର ବିଶିଷ୍ଟ ପଦ୍ଧତିରେ ସଂଖ୍ୟାଗୁଡ଼ିକୁ ଶିଖିବା ପାଇଁ ସଂଖ୍ୟାର ସ୍ଥାନୀୟମାନର ଧାରଣା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ସେଥିପାଇଁ ଏହି ଧାରଣାକୁ ଶିକ୍ଷାଦାନ ସମୟରେ ଶିକ୍ଷକ ଧୀରେ ଧୀରେ ଯଥେଷ୍ଟ ସମୟ ନେଇ ଶିଖାଇବା ଉଚିତ আচন্তু দেখা কিপৰি দ্বিতীয় শ্ৰেণী পৰ্যন্ত পিলা মানে একে ঠাৰ অনিশ্চত পৰ্যন্ত সংখ্যা পঢ়িব বা কহাখ শিক্ষি থাকি তৃতীয় শ্ৰেণী পিলা মানে তিনি অংক বিশিষ্ট সংখ্যা নামক কহাতি বা পঢ়া চতুৰ্থ পঞ্চম শ্ৰেণীৰ পিলা মানে চাৰি অংক অংক বিশিষ্ট সংখ্যা গণন কৰিব লেখিব শিখি থাকি এতিয়া গণিতৰ চাৰি মৌলিক প্ৰক্ৰিয়া শিক্ষা উচিত বুলি এন চি আৰ্দেশিকা ৰ বৰ্তমান যিহেতু পিলা মানে অংক স্থানীয় মূল্য শিক্ষা ଯେତେବେଳେ ପିଲାମାନେ ବହୁ ସଂଖ୍ୟା ବ୍ୟବହାର କରିବାକୁ ଶିଖନ୍ତି ପିଲାମାନେ ଅମୃତ ବା ଆବଷ୍ଟ୍ରାକ୍ଟ ରୂପ ଆଡ଼କୁ ଗତି କରନ୍ତି ଯଦି ସେମାନେ ଏହି ଧାରଣାକୁ ଭଲ ଭାବରେ ବୁଝିନଥିବେ ତାହେଲେ ଏହି ଆବଷ୍ଟ୍ରାକ୍ଟରେ ଭୁଲିଯିବାର ସମ୍ଭାବନା ଥାଏ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପିଲାମାନେ ବଡ଼ ସଂଖ୍ୟାକୁ ନେଇ କାର୍ଯ୍ୟ କରିବା ସମୟରେ ଜାଣିବା ଉଚିତ ଯେ ସଂଖ୍ୟାର ପ୍ରତ୍ୟେକ ସ୍ଥାନ ପାଇଁ ମୂଲ୍ୟ ଅଛି ତାହା କିପରି କରାଯାଇପାରିବ ଯେତେବେଳେ ଆମେ ସେମାନଙ୍କୁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ଶିଖାଉ ସେମାନଙ୍କର ସହଜରେ ମନେ ରହିଯାଏ ଯେ ପ୍ରତ୍ୟେକ ସ୍ଥାନର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ରହିଛି ଠିକ୍ ହେଲା ସେଥିପାଇଁ ଆମେ ଶିକ୍ଷାଦାନ କରିବା ସମୟରେ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା ଆବଶ୍ୟକ ସେହିଭଳି ସଂଖ୍ୟାଗୁଡ଼ିକର ବିସ୍ତାର ବିସ୍ତାରିତ କରି ସଂଖ୍ୟା ଲେଖିବା ଓ ସ୍ଥାନର ମୂଲ୍ୟ ବିଷୟରେ ପିଲାମାନେ ବୁଝିପାରିବେ ଉଦାହରଣ ସ୍ୱରୂପ ପିଲାଟିଏ ଯେତେବେଳେ ତିନି ହଜାର ଚାରିଶହ ସତାବନ ସଂଖ୍ୟାଟିକୁ ଦେଖିବ ଏହି ତିନି ହଜାର ଚାରିଶହ ସତାବନ ସଂଖ୍ୟାଟିରେ ତିନି ଅଙ୍କଟି ଅଛି ସେହି ତିନିଟି କ'ଣ ସେହି ତିନି ଅଙ୍କର ମୂଲ୍ୟ ତିନି ହଜାର ଅଟେ ପିଲାମାନେ ସବୁବେଳେ ଏହା ଜାଣିପାରିବା ଉଚିତ ଓ ମନେ ରଖିବା ଉଚିତ ତାହା ହିଁ ହେଉଛି ଆମର ଲକ୍ଷ୍ୟ କେବଳ ଏତିକି ନୁହେଁ ଯେତେବେଳେ ବଡ଼ ସଂଖ୍ୟା ମଧ୍ୟରେ ତୁଳନା କରାଯାଏ ଦୁଇ ବା ଦୁଇଙ୍କ ବିଶିଷ୍ଟ ସଂଖ୍ୟାକୁ ଯେତେବେଳେ ପିଲାମାନେ ତୁଳନା କରନ୍ତି ଯଦି ସେମାନେ ସ୍ଥାନ ମୂଲ୍ୟର ଧାରଣା ବିଷୟରେ ସ୍ପଷ୍ଟ ଭାବେ ବୁଝିଥାନ୍ତି ତେବେ ଭୁଲ କରିବାର ସମ୍ଭାବନା କମ୍ ଥାଏ ସେହିପରି ଡିଆଁ ଗଣନ